ଆସିଲାଣି ଶାସ୍ତି ଫଳ ଦଣ୍ଡ ଦେଇବେ କାଳ। ରୂପ ଜଗତ ନାଥ ଦଣ୍ଡ ପାଇବେ ଭୋଗ। ସଂସାର ଦୁଃଖ କାଳ ପୁରି ଆସୁଛି ଦେଖ। ଏମନ୍ତ ବିଚାରଣ ପୃଥିବୀ କର ଗୁଣ। ଲାଗିଛି ଦଇବ ଫଳ ବିଚାର କର ସକଳ। ଏ ନାମ ନାରାୟଣ ବହିଲେ ଆଚରଣ। ବିଚାର କର ମୁକ୍ତି ତ୍ରାହି ଭୁବନେ ଜ୍ୟୋତି। ସଂସାର ବେଦବାଣୀ ଉତ୍ପତ୍ତି ନାମ ଗହନୀ। ଚରଣ ଦଇବ ବାଣୀ ଲାଗିଛି ନର ମୁନି। ସକଳ ବିଚାରଣ ଆସିଛି କାଳ ଯମ। ହୃଦୟ ବିଚାରଣ କରିବ ତ୍ରାହି ନାମ। ତ୍ରାହି ଭୁବନ ଜ୍ୟୋତି ସକଳ ଏ ଉତ୍ପତ୍ତି। ଅନନ୍ତ ଦେବ ମାୟା ଲାଗିଛି ପରମ ଏକା। ଗୋବିନ୍ଦ ଚରଣ ଭଜ ମୁକ୍ତି ପାଇବ ସତ୍ୟ। ଏ ନାରାୟଣ ରୂପେ ଧ୍ୟାନ କର ସକଳେ। ରୂପ ମହିମା ଯୋଗ ଅନନ୍ତ ଧ୍ୟାନ ପାଦ। ବିଚାର କର ବେଗେ ହୃଦୟ ଆଣି ଅନ୍ତରେ। ଲାଗିଛି ମହିମା ଯୋଗ ଅନ୍ତରେ ବିଚାର କର। କେଉଁଠି ଅଛି ଭଲ ମନ୍ଦ ବିଚାର କର ସକଳ। ଏମନ୍ତ ଲୟ କୀର୍ତ୍ତି ମହିମା ଯୋଗ ଗୋଟି। ଶାନ୍ତିରେ ଶୃଙ୍ଖଳା ଦେବ ପାଦ ପଦ୍ମକୁ ରଖ। ଏ ଭୟ ନାରାୟଣ ଚିତେ କାମନା ଧ୍ୟାନ। ଲାଗିଛି ଅନ୍ତର୍ଯ୍ୟାମୀ ଚିତ ଭୁବନେ ଆଣି। ଏ ତପ ଦେବ କୁଣ୍ଡ ଲାଗିଛି ବ୍ରହ୍ମପାଦ। ଏ ଲୟ ଚିତେ ହରି ଜ୍ଞାନ କର ବିଚାରି। ଅନନ୍ତ ଜ୍ୟୋତିମୟ ଜ୍ଞାନ ସୃଷ୍ଟିରେ ଦେବ। ଏ କାଳ ଏ ମୂରତି ଜଗତ ମହାନୀତି। ସୂର୍ଯ୍ୟ ଚନ୍ଦ୍ର ଦିବାକର ଆଣିଛନ୍ତି ବିଶ୍ବ ମହେଶ୍ୱର। ଜଗିଛନ୍ତି ଜାଗି ରହିଛନ୍ତି ହରି ଚରଣ ବିଚାର କର। ତ୍ରାହି ଏ ଭୁବନ ଅନନ୍ତ ସମାନ ଜାଗିଛନ୍ତି ଦେବରାଜ। ମହିପାଳ ଦେବ ସୃଷ୍ଟି କାଳ ଯୋଗ ଆସିଲାଣି ଏହି। ପରୀକ୍ଷା ଆଶାରେ ମନ ତୃଷା କଲେ ଯୋଗିଛନ୍ତି ବ୍ରହ୍ମ ସାଇ। ବିଚାର କରିବେ ଆନନ୍ଦ ରୂପରେ ହରି ମାୟାଧର ଜ୍ଞାନ। ସଂସାରରେ ସାର ଲାଗିଛି ବିଚାର ମନୁଷ୍ୟ ହୋଇ ଜନମ। କେଉଁ ଫଳ ଯୋଗ ଆସିଛି ସକଳ ବଣାଇବା କାଲ ନୀତି। ଦିନୁ ଦିନୁ କାଳ ବଢ଼ିବ ଯେ ଶକ୍ତି ଦିନୁ ଦିନୁ ନାମ ଗୋଟି। ଅଲେଖ ଭୁବନ ଅନନ୍ତ ସମାନ ଜାଗିଛନ୍ତି ବ୍ରହ୍ମ ଋଷି। ଅନନ୍ତ ବିଚାର ଲାଗିଛି ଠାକୁର ଦେଉଛନ୍ତି ନାମ ଗୋଟି। ପରମ ପୁରୁଷ ଅଣାକାର ଦେବ ଅଣଚାଶ ଏ ପବନ। ସତ୍ୟ ଗୁରୁନାଥ ଜଗତରେ ପାଦ ବିଚାର କଲେ ଭୁବନ। ତହିଁ ଆତ୍ମା ଯୋଗ ଲେଖିଛନ୍ତି ଫଳ ବିଚାର କରିଲେ ହରି। ଯୁଗ ଅବତାର ବିଚାର କରିବ ସଂସାର ହୋଇବ ଖାଲି। କେଉଁ ମନୁଷ୍ୟ ଯେ ଜୀବ ବ୍ରହ୍ମପାଦ କେଉଁ ନର ଜାତ କରି। କେଉଁଠାରେ ଫଳ ବ୍ରହ୍ମାଣ୍ଡ ଠାକୁର ଆଣିଛନ୍ତି ପ୍ରଭୁ ହରି। ବହିଛନ୍ତି ଦେବ କରୁଣା ଠାକୁର ସଂସାର ବିଚାର ମାନ।
ଦୈବ ରମଣ ଘେନିବେ ଟି ଜ୍ଞାନ ଠାକୁର ହେଲେ ଜନମ। ହୃଦୟର ପାଇଁ ବିଚାର ଯେ କରି ସଂସାର ଜୀବନ ମାୟା। କେଉଁ ପରୀକ୍ଷାରେ ଲାଗିଅଛି ଶିକ୍ଷା ଲୟ କର ମନ ଏକା। ମହିମା ଯୋଗରେ କୃପା କରିଥିଲେ ଗୋବିନ୍ଦ ଚରଣ ମୁକ୍ତି। କେଉଁ ବର ଫଳ ଦେଉଛନ୍ତି କାଲ ବଣାଇଲେ ନାମ ଗୋଟି। ଲେଖିଛନ୍ତି ହରି ପୃଥିବୀ ବିଚାରି ଅନନ୍ତ ଯେ ଯୁଗ କାଳ। ଅବତାର ବହିଛନ୍ତି ଦେବ ଶକ୍ତି ନାରାୟଣ ବ୍ରହ୍ମ ରୂପ। ବିଚାରଣ କଲେ ଦେବ ଆଶ୍ରେ ତଲେ ନାମ ବହିଛନ୍ତି ହରି। ନିରାକାର ରୂପ ନିର୍ବେଦ ଅନନ୍ତ ଠାକୁର ବ୍ରହ୍ମାଣ୍ଡ ଚାହିଁ। ଗୋପୀନାଥ ଦେବ ନନ୍ଦ ପାଦ ଚ୍ୟୁତ ଅଚ୍ୟୁତାନନ୍ଦ ଦଉଡ଼ି। ସକଲ ବିଚାର ମନକୁ ଆଦର କର୍ମ ଲେଖା ଦେଇ।